ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। Welcome to my new video. ଆଜି ଆମେ ବନେଇବା କୋବି ଆଳୁ କଷା ଭୋଜି ଷ୍ଟାଇଲ୍ ପରି। ପ୍ରଥମେ ଫୁଲକୋବି ଆଉ ଆଳୁକୁ ଛୋଟ ଛୋଟ କରି କାଟିଦେବା। ଅଦା ରସୁଣ ପେଷ୍ଟ କରିବା, ଟମାଟର ପେଷ୍ଟ କରିବା ଆଉ ପିଆଜ ବି କିଛି ପେଷ୍ଟ କରିଦେବା। କଡ଼ାଇ ଗରମ କରି ସୋରିଷ ତେଲ ପକାଇବା। ସୋରିଷ ତେଲ ଗରମ ହେଲେ ତା ଦେହରେ କଟା ହେଇଥିବା କୋବିକି ପକାଇ ଭାଜିଦେବା। ଯେତେବେଳେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ, ତାକୁ କାଢ଼ିଦେବା। ତାପରେ କଟା ହେଇଥିବା ଆଳୁ ପକାଇ ତାକୁ ବି ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ ଭାଜିବା। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଭାଜି ହେଇଗଲା ପରେ ତାପରେ ସୋରିଷ ତେଲ ପକାଇବା। ସୋରିଷ ତେଲ ଗରମ ହେଲେ କିଛି ଗରମ ମସଲା ପକାଇବା। ତେଜପତ୍ର, ଡାଲଚିନି, ଗୁଜୁରାତି, ଲବଙ୍ଗ, ଜିରା। ତାପରେ ପିଆଜ ପକାଇ ଭାଜିବା। ପିଆଜ ଭାଜି ହେଲା ପରେ ତାପରେ ବାଟିକି ରଖିଥିବା ପିଆଜ ପେଷ୍ଟ ପକାଇ କିଛି ସମୟ ଭାଜିବା। ଭାଜି ହେଇଗଲା ପରେ ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ପିଆଜ ଭାଜି ହେଇ ଗୋଲ୍ଡେନ୍ ବ୍ରାଉନ୍ ହେବା ପରେ ତାପରେ ପକାଇବା ଅଦା ରସୁଣ ପେଷ୍ଟ 2 ଚାମଚ। ତାକୁ ଭଲ ଭାବରେ ଗୋଳେଇବା। ଅଦା ରସୁଣ ପେଷ୍ଟ କିଛି ସମୟ ଭାଜିବା ପରେ ତାପରେ ହଳଦୀ ପକାଇବା 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ 2 ଚାମଚ, ଧନିଆ ଗୁଣ୍ଡ 3 ଚାମଚ, କାଶ୍ମୀରୀ ଲଙ୍କା ଗୁଣ୍ଡ 1 ଚାମଚ। 5 ମିନିଟ୍ କଷିବା ପରେ ତାପରେ ପକାଇବା ଟମାଟୋ ପେଷ୍ଟ। ତାକୁ ଭଲ ଭାବେ କଷିଲା ପରେ ତାକୁ କଭର କରିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ମଝିରେ ମଝିରେ ତାକୁ ଗୋଳେଇବେ। କିଛି ସମୟ ଭଲ ଭାବେ କଷିଲା ପରେ ତାପରେ ପକାଇବା 1 ଚାମଚ ଚିକେନ ମସଲା। ଭଲ ଭାବରେ କଷିଲା ପରେ କିଛି ପାଣି ଦେଇ ତାପରେ ପକାଇବା ଭଜା ହେଇଥିବା କୋବି ଆଳୁ। ତାକୁ ଭଲ ଭାବେ ଗୋଳେଇ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ତାକୁ କଭର କରିକି ଛାଡ଼ିଦେବା। ଭଲ ଭାବରେ କଷି ହେଲା ପରେ ତାକୁ କିଛି ପ୍ଲେଟ୍କୁ ବାହାର କରି କଷା ରଖିବା। ଆଉ କିଛିରେ ଗରମ ପାଣି ପୁରେଇ ତାକୁ ତରକାରୀ କରିବା। ତରକାରୀ ରେଡ଼ି ହେଇଗଲା ପରେ କଟା ହେଇଥିବା ଧନିଆ ପତ୍ର, ଗରମ ମସଲା ପକାଇ ରେଡ଼ି ହେଇଗଲା କୋବି ଆଳୁ ତରକାରୀ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରି। ରହୁଛି, ନମସ୍କାର।